हेलो, गुड मॉर्निंग। ओएनएस दर्शन ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସତ୍ୟତା ଏବଂ ବୈଧତା, ଟ୍ରୁଥ୍ ଆଣ୍ଡ ଭ୍ୟାଲିଡିଟି। ପ୍ରଥମେ ଆମେ ଜାଣିବା ବୈଧତା କ'ଣ, ହ୍ୱାଟ୍ ଇଜ୍ ଦ ଭ୍ୟାଲିଡିଟି। ଯଦି ସମସ୍ତ ନିୟମ ମାନି ଯୁକ୍ତିଟିଏ ଗଠନ କରାଯାଇଥାଏ ତେବେ ଯୁକ୍ତିଟି ବୈଧ ହୁଏ ବା ତର୍କବଚନର ସିଦ୍ଧାନ୍ତ ଯଦି ଠିକ୍ ଭାବରେ ନିଷ୍ପନ୍ନ ହେଉଥାଏ ତାହାକୁ ସିଦ୍ଧ ବା ବୈଧ ଯୁକ୍ତି କୁହାଯାଏ। କିନ୍ତୁ କୌଣସି ନିୟମ ଉଲ୍ଲଂଘନ କରି ଯୁକ୍ତିଟି ଗଠନ କରାଗଲେ ତାହା ଅବୈଧ ହୋଇଥାଏ। ସିଦ୍ଧାନ୍ତଟି ଯଦି ହେତୁବଚନରୁ ନିଷ୍ପନ୍ନ ନ ହୁଏ, ଅର୍ଥାତ୍ ହେତୁବାକ୍ୟ ମାନେ ଯଦି ସିଦ୍ଧାନ୍ତଟିକୁ ପ୍ରତିପାଦିତ ନ କରିପାରନ୍ତି ତେବେ ଯୁକ୍ତିଟି ଅସିଦ୍ଧ ବା ଅବୈଧ ଅଟେ। ଗୋଟିଏ ଯୁକ୍ତି ବୈଧ କିମ୍ବା ଅବୈଧ ଜାଣିବା ହେଉଛି ତର୍କଶାସ୍ତ୍ରର ଉଦ୍ଦେଶ୍ୟ। ଉଦାହରଣ ସ୍ୱରୂପ ଏଠି ଆମେ ଗୋଟେ ବୈଧର ଗୋଟେ ଉଦାହରଣ ଆମେ ନେବା। ଉଦାହରଣ ସ୍ୱରୂପ, ସମସ୍ତ ହଂସ ଧଳା ଅଟନ୍ତି। ଏହି ପକ୍ଷୀଟି ଗୋଟିଏ ହଂସ, ଏହି ପକ୍ଷୀଟି ଧଳା ଅଟେ। ସେହିପରି ଭାବରେ ଗୋଟେ ଆମେ ଅବୈଧର ଯଦି ଉଦାହରଣ ନେବା, ଉଦାହରଣ ସ୍ୱରୂପ ସମସ୍ତ ହଂସ ଧଳା ଅଟନ୍ତି। ସମସ୍ତ ହଂସ ମରଣଶୀଳ, ତେଣୁ ସମସ୍ତ ମରଣଶୀଳ ଧଳା ଅଟନ୍ତି। ଏହା ସମସ୍ତେ ଜାଣିଛେ ଏହା ହେଉଛି କ'ଣ ନା ଏହା ହେଉଛି ଏକ ଅସିଦ୍ଧ ବା ଅବୈଧ ଯୁକ୍ତିର ଉଦାହରଣ। ସତ୍ୟତା, ଟ୍ରୁଥ୍। ସତ୍ୟ କ'ଣ? ସାଧାରଣ ଭାବରେ ସତ୍ୟ ହେଉଛି ଯାହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ କାଳରେ କେବେ ବି ପରିବର୍ତ୍ତନ ହୁଏ ନାହିଁ, ତାହା ହିଁ ସତ୍ୟ ଅଟେ। ତେଣୁ ସତ୍ୟତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନା କ'ଣ ନା ହେଉଛି ଆକାରଗତ ସତ୍ୟତା, ଅନ୍ୟଟି ହେଉଛି ବିଷୟଗତ ସତ୍ୟତା, ଫର୍ମାଲ ଟ୍ରୁଥ୍ ଆଣ୍ଡ ମ୍ୟାଟେରିଆଲ ଟ୍ରୁଥ୍। ଆକାରଗତ ସତ୍ୟତା, ଫର୍ମାଲ ଟ୍ରୁଥ୍। ଯେତେବେଳେ ତର୍କ ପଦ୍ଧତିର ସମସ୍ତ ନିୟମକୁ ଯୁକ୍ତିଟିରେ ଯଥାଯଥ ଭାବରେ ଅନୁସରଣ କରାଯାଇଥିବ ଏବଂ ସିଦ୍ଧାନ୍ତଟି ତର୍କବଚନ ଗୁଡ଼ିକରୁ ଯଥାର୍ଥ ଭାବରେ ଅଣାଯାଇଥିଲେ ତେବେ ତାହା ଆକାରଗତ ସତ୍ୟତା ଅଛି ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ସମସ୍ତ ପକ୍ଷୀ ଅମର ଅଟନ୍ତି। ଆମ୍ବଟିଏ ପକ୍ଷୀ, ଆମ୍ବ ଅମର ଅଟେ। ଏଇଟା କ'ଣ? ଏହା ହେଉଛି ଏକ ଆକାରଗତ ସତ୍ୟତା। ଏହା ଏକ ବିଷୟଗତ ସତ୍ୟତା ନୁହେଁ। କାହିଁକି ନା ବିଷୟଗତ ଯେତେବେଳେ ଆମେ ବାସ୍ତବ ଜଗତ ଦେଖୁଛେ, ଆମ୍ବ କେବେ ବି ପକ୍ଷୀ ହେଇପାରିବ ନାହିଁ। ବିଷୟଗତ ସତ୍ୟତା ବା ମ୍ୟାଟେରିଆଲ ଟ୍ରୁଥ୍। ଯୁକ୍ତିର ହେତୁବଚନ ଓ ସିଦ୍ଧାନ୍ତରେ କୁହାଯାଇଥିବା କଥା ବାସ୍ତବ ଜଗତ ସାଙ୍ଗରେ ମେଳ ଖାଉଥିଲେ ତାହା ବିଷୟଗତ ସତ୍ୟତା ଅଛି ବୋଲି କୁହାଯାଏ। ନା କ'ଣ ଏଠି କ'ଣ କହିଛି ନା ଯେତେବେଳେ ଆମେ ଯାହା ହେତୁବଚନରେ କହୁଛେ ବା ସିଦ୍ଧାନ୍ତରେ କହୁଛେ, ସେହା ଯେତେବେଳେ ବାସ୍ତବ ଜଗତ ସହିତ ମ୍ୟାଚ୍ ଖାଉଛି ବା ମେଳ ଖାଉଛି ତାହା କ'ଣ ହେବ ନା ତାହା ବିଷୟଗତ ସତ୍ୟତା ହେବ। ଉଦାହରଣ ସ୍ୱରୂପ, ସମସ୍ତ ମନୁଷ୍ୟ ମରଣଶୀଳ। ନା ରାମ ହେଉଛି ଏକ ମନୁଷ୍ୟ, ତେଣୁ ରାମ ଏଠି କ'ଣ? ରାମ ବି ମରଣଶୀଳ। ବୈଧତାର କାହା ଉପରେ ନିର୍ଭର କରେ? ନା ବୈଧତା ଯୁକ୍ତି ଗଠନର ନିୟମ ଗୁଡ଼ିକ ଅନୁସରଣ କରିବା ଉପରେ ହିଁ ଗୋଟିଏ ବୈଧତା ନିର୍ଭର କରେ। ସେହିପରି ଭାବରେ ସତ୍ୟତା କେମିତି ନିର୍ଭର କରେ, କାହା ଉପରେ ନିର୍ଭର କରେ? ନା କ'ଣ ନା ସତ୍ୟତା ହେତୁବାକ୍ୟ ଓ ସିଦ୍ଧାନ୍ତର ବାସ୍ତବ ଜଗତ ମେଳ ଖାଇବା ଉପରେ ହିଁ ସତ୍ୟତା ନିର୍ଭର କରେ। ତେଣୁ ଯୁକ୍ତିର ଆକାରଗତ ସତ୍ୟତା ଏବଂ ବସ୍ତୁଗତ ସତ୍ୟତାକୁ ଭିତ୍ତି କରି ତର୍କଶାସ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି କ'ଣ ନା ଆକାରନିଷ୍ଠ ତର୍କବିଦ୍ୟା ବା ଅବରୋହନମାନ, ଅନ୍ୟଟି ହେଉଛି ବସ୍ତୁନିଷ୍ଠ ତର୍କବିଦ୍ୟା ବା ଆରୋହଣମାନ। ଆକାରନିଷ୍ଠ ତର୍କବିଦ୍ୟା ବା ଅବରୋହନମାନ ଯେଉଁ ଅନୁମାନରେ ସିଦ୍ଧାନ୍ତ ଏକ ବା ଏକାଧିକ ତର୍କ ବାକ୍ୟରୁ ନିଷିଦ୍ଧ ହୁଏ ଏବଂ ସିଦ୍ଧାନ୍ତର ବ୍ୟାପକତା ହେତୁବାକ୍ୟର ବ୍ୟାପକତାଠାରୁ କସ୍ମିନ୍ କାଳେ ଅଧିକ ହୁଏ ନାହିଁ, ତାହାକୁ ଅବରୋହନମାନ କୁହାଯାଏ। ଏହି ପ୍ରକାର ଯୁକ୍ତିରେ ଆକାରଗତ ବୈଧତାକୁ ହିଁ ଗୁରୁତ୍ୱ ଦିଆଯାଏ। ତେଣୁ
ଏହା ଏକ ଆକାରନିଷ୍ଠ ତର୍କବିଦ୍ୟା। ଉଦାହରଣ ସ୍ୱରୂପ ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ଯଦୁ ଜଣେ ମନୁଷ୍ୟ ଅଟେ ତେଣୁ କ'ଣ? ତେଣୁ ଯଦୁ ବି ଦ୍ୱିପଦ ଅଟେ। ଅବରୋହମାନ ଦୁଇ ପ୍ରକାରର। ଗୋଟେ ହେଉଛି ବ୍ୟବହୃତ ଅବରୋହମାନ, ଅନ୍ୟଟି ହେଉଛି ଅବ୍ୟବହୃତ ଅବରୋହମାନ। ବ୍ୟବହୃତ ଅବରୋହମାନ କ'ଣ? ଯେଉଁ ଅନୁମାନର ସିଦ୍ଧାନ୍ତ ଏକାଧିକ ହେତୁବାକ୍ୟରୁ ନିଶ୍ଚିତ ହୁଏ ତାହାକୁ ବ୍ୟବହୃତ ଅବରୋହମାନ କୁହାଯାଏ। ଉଦାହରଣ ସ୍ୱରୂପ ସମସ୍ତ ମନୁଷ୍ୟ ମରଣଶୀଳ। ରାମ ଜଣେ ମନୁଷ୍ୟ ତେଣୁ ରାମ ମରଣଶୀଳ। ଅବ୍ୟବହୃତ ଅବରୋହମାନ। ଅବ୍ୟବହୃତ ଅବରୋହମାନ କ'ଣ? ଯେଉଁ ଅବରୋହମାନରେ ସିଦ୍ଧାନ୍ତ ଗୋଟିଏ ହେତୁବାକ୍ୟରୁ ନିଶ୍ଚିତ ହୁଏ ତାହାକୁ ଅବ୍ୟବହୃତ ଅବରୋହମାନ କୁହାଯାଏ। ଉଦାହରଣ ସ୍ୱରୂପ କୌଣସି ପକ୍ଷୀ ଚତୁଷ୍ପଦ ନୁହନ୍ତି ତେଣୁ କୌଣସି ଚତୁଷ୍ପଦ ପକ୍ଷୀ ନୁହନ୍ତି। ବସ୍ତୁନିଷ୍ଠ ତର୍କବିଦ୍ୟା ବା ଆରୋହ ଅନୁମାନ। ଯେଉଁ ଅନୁମାନରେ କେତେକ ବିଶେଷ ଦୃଷ୍ଟାନ୍ତକୁ ପର୍ଯ୍ୟବେକ୍ଷଣ ବା ପରୀକ୍ଷଣ କରି ଏକ ସାମାନ୍ୟ ତର୍କବାକ୍ୟ ପ୍ରତିଷ୍ଠା କରାଯାଏ ତାହାକୁ ଆରୋହମାନ କୁହାଯାଏ। ଏ ପ୍ରକାର ଅନୁମାନରେ ବସ୍ତୁଗତ ସତ୍ୟତାକୁ ହିଁ ଗୁରୁତ୍ୱ ଦିଆଯାଏ। ତେଣୁ ଏହା ହେଉଛି ଏକ ବସ୍ତୁନିଷ୍ଠ ତର୍କବିଦ୍ୟା। ଉଦାହରଣ ସ୍ୱରୂପ ଆଜାଦ ମରଣଶୀଳ ଅଟେ, ଅରୁଣ ମରଣଶୀଳ ଅଟେ, ଆକାଶ ମରଣଶୀଳ ଅଟେ। ଏଠି ଆମେ କ'ଣ ଲକ୍ଷ୍ୟ କଲେ ଯେ ନା ଆମେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଖିଲେ ଯେ ସମସ୍ତେ ମରୁଛନ୍ତି। ତେଣୁ ଆମେ ଏଠି ସିଦ୍ଧାନ୍ତରେ ଉପନୀତ କହିଲେ ଯେ ନା ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ଥ୍ୟାଙ୍କ ୟୁ। ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।